असो किए संखा नाइबो गो मोहडा कुची बुड़ा संखारी असो किए संखा नाइबो गो मोहडा कुची बुड़ा संखारी बौल फुलिया बिचा मारिया कानो पतरिया आंबो डालिया संख भरी भरी रंग नाली नेड़ी आनी छी बसरा भरी डाकुची बुढ़ा संखारी असो किए संखा नाइबो मोहडा कुची बुढ़ा संखारी आसी गला राज मौज पहिली आषाढ़ मेघ करुथिला जो पहिली आषाढ़ मेघ करुथिला टाई टाई खरारे मो तंटी सुखी गलाई संखा नेई साताणी बिलो मते मेलाणी बाट डाकिलाणी बाट चलिबाकू केमिति चलिबी आर बरसकू बयस हेला सतुरी डाकुची बुढ़ा संखारी असो किए संखा नाइबो गो मोहडा कुची बुढ़ा संखारी असो किए संखा नाइबो गो मोहडा कुची बुढ़ा संखारी चली चली भाई खाली लागे एठी टिके आराम करिए आहा कि सुंदर घर सात श्रेणिया छप्पर डावड़ी कबाट केते सुंदर हेछि ए पिंडाटे भी भारी सुंदर हेछि मु जाए एठी टिके आराम कर दे की हो संखारी पो केते बेला ठो आसुनानी ए संगे संगे आसिली बा टिके हालिया लगले तो आराम करथिली अच्छा मां संखा नेबो की ई संखा आनिजो केते रकमर कहबी जे हेले मां ससुर तंटीटा सुखी गलानी तो भाई पानी नोटाटा ओहो एई कथा मु पानी ठो पई आनी परिबिनी तमे एइठी बसी थाउ मु पानी आनी दउछि जा मां जा भारी भलो झियोटा जहा एइने संखारी पो पानी दे मां दे आहा की शास्त्री तते भगवान कोटि मोर माय जंतु झियो कोटि मोर माय जंतु आयुष लखड़ी हेता झियो आयुष लखड़ी हेता तोरा बहुत बहुत धर्म हला झियो तोरा बहुत बहुत धर्म हला हो संखारी पो तमे एइठी बसी थाउ मु बहु सान्ताणी को डाकी रहउछि से संखा नेबे जा मां जा जहा कुह संस्कारी झियोटा की संखा छी पचार मो ठीक है ए बुढ़े मनुष्य को इते लाज निजे जे टोकेरु आनी सुनो आहा की सुंदर मुह मु केबे देखिनी किए रे दइबो तते गढ़िथिला तते देखिबो बहुत खुशी मां तते देखिबो बहुत खुशी अच्छा मां की संखा नेबो आसमान तारा आनिच की एते मधुर कथा एते मिठा कथा
ଯାଉଛ ଯେ ଏଣେ ମୋର ବହୁତ କାମ ଅଛି। ଆଚ୍ଛା ମା କଣ କହୁଥିଲୁ କି ଶଙ୍ଖ ନେବୁ? ଆସମାନ ତାରା। ଆସମାନ ତାରା ଆଣିନି ମା, ଆଣିଛି ରଙ୍ଗ ଝିଲିରି, ବଉଳ ଫୁଲିଆ, ବିଛା ମାଳିଆ, ଚୂନ ଟିପି ଏଇ ସବୁ ଆଣିଛି ମା। ଏଇଥିରେ ଯାହା ନେବୁ ନେ ମା, ତୋ ଇଚ୍ଛା। ମୁଁ ଆସମାନ ତାରା ତିଆରି ହେଲେ ତତେ ଆଣିଦେବି। ଆଚ୍ଛା ବୁଢା ପୁଅଟେ ପାଇଲ ମ। ଦୁର୍ ଏମିତି କଣ ଯେ? କଣ ଭାବୁଛୁ ମା? ମନ ପାଉନି? ଆ ମା ଆ ଏଇଠି ବୋ, ମୁଁ ତତେ ତୋ ମନ ପସନ୍ଦ ଆସମାନ ତାରା ଶଙ୍ଖା ତିଆରି କରି ଆଣିଦେବି। ଆଉ ଏଇ ସବୁ ତତେ ବାଛି ବାଛି ପିନ୍ଧେଇଦେବି। ଏ ମାହାତକୁ ବଢାଇ ଶଙ୍ଖା ଦେବୀ ପିଲାଇ, ପୁଅ କୁମାର ପିଲା ଯୋ କହ ଆଉ କି ଅଛି। ବୁଢା କଥା ଶୁଣି ବହୁଟି ହାତ ଦେଲେ ବଢାଇ, ଧୀରି ଧୀରି କରି ହାତକୁ ବୁଢା ଧରିଲା କହି, ଦେଖି ହାତ ବୁଢା କଳ ନା କଲା ଯେତେ ହାତ, ଏମିତି ସୁନ୍ଦର ହାତ ମୁଁ କେବେ ଦେଖି ନାହିଁ ତ। ବାମ ହାତ ଧରି ବହୁର ହାତେ ପଛିଲା ଶଙ୍ଖା, କାଳେ ବହିଯିବ ରୁଧିର ମନେ କଲା ଶଙ୍ଖା। ରହି ରହି ଶଙ୍ଖା ପଛିଲା ବୁଢା ଆନନ୍ଦ ମନେ, ଭାବିଲା ବିନ୍ଧାଇ ଆସିବି ଶଙ୍ଖା ମୁସ ଘୁରିନେ। ହଉ ବୋଉ ଏଇଠି ଅଛୁ। କଣ ଶଙ୍ଖା କିଣୁଥିଲ କି? ହଁ ବୋଉ ସାନ୍ତାଣୀ ଏଇ ମୁଠାକୁ ନେବେ ବୋଲି କହିଛନ୍ତି। ଆଚ୍ଛା ଶଙ୍ଖାରୀ ପୁଅ ଦାମ କେତେ? କି ଦାମ ମା? ଫେର କେତେ ଦେବି? ମାଠୁ କଣ କେବେ ମୁଁ ଦାମ ନେବି? କିଲୋ ମା କଣ ଏ ପିଲା ବୋଉ ସାନ୍ତାଣୀଙ୍କର ପୁଅ ହୋଇଛନ୍ତି ପରା। ଆଚ୍ଛା ଏଥର ଦାମ ନେଇଥାଅ, ଆରଥରକୁ ଆସିଲେ ଖାଲି ଦେଇକି ଯିବ, ତମେ ଗରିବ ଲୋକ। ନା ନା ମୁଁ ଦାମ ନେବିନି, ମୁଁ ତ ମୋ ମାକୁ ଦେଇଛି, ମୁଁ ଆଉ ଦାମ ନେବିନି। ତା ଛଡା ଶଙ୍ଖା ମୁଠାକୁ ଲାଗି ମୁଁ କଣ ଗରିବ ଲୋକ ହେଇଯିବି? चली गला बुढ़ा एक मुहा होई, शंखा पाउना न नेई, बहुतिर मुह नाचिला ता मने, भूली तो पारिला नाही। मझिरे मझिरे दिने दुई दिने बुढ़ा से शंखा बिकी, घर घर बुली फेरी जाए सिए, बहुटी को खाली देखी। ଶଙ୍ଖା ନେବ ଶଙ୍ଖା, ଶଙ୍ଖା ନେବ ଶଙ୍ଖା, ଶଙ୍ଖା ନେବ ଶଙ୍ଖା। ଶଙ୍ଖାରୀ ପୁଅ, ଓ ଶଙ୍ଖାରୀ ପୁଅ ରୁହ। କଣ କହୁଥିଲୁ କି ଝିଅ? ବୋଉ ସାନ୍ତାଣୀ, ଓ ବୋଉ ସାନ୍ତାଣୀ ଦେଖିବ ଆସ, ତୁମ ପୁଅ ଆସିଛନ୍ତି ପରା। ଚୁପ ହେଇ ଠିଆ ହେଲୁ କଣ ପାଇଁ ମା? ଆଜି କଣ ଆଉ ଶଙ୍ଖା ନେବୁନି କି? ମୋ ମା ବୋଧହୁଏ ମୋ ଉପରେ ଅଭିମାନ କରିଛି। ତାର ଆସମାନ ତାରା ଶଙ୍ଖା ଉପରକୁ ମନ ତ ଆଣିଦେବି ଲୋ ଝିଅ, ଆଣିଦେବି। ଏଥର ରଜ ସଂକ୍ରାନ୍ତିକୁ ମୋ ମା ପାଇଁ ତା ମନ ପସନ୍ଦର ଆସମାନ ତାରା ଶଙ୍ଖା ଆଣିଦେବି। ମୋ ବୋହୂ ମାକୁ ବେଶ ମାନିବ। ହଁ ଆଣିଦେବି ଲୋ ଝିଅ, ଆଣିଦେବି। ମୁଁ ଆସୁଛି ମା। ଏହା ଭାବି ବୁଢା ଶଙ୍ଖାରୀ ଚାଲିଲା ତାରାକୁ, ଅନାଇ ବସିଲା ପରବ ରଜ ସଂକ୍ରାନ୍ତିକୁ। ଆସମାନ ତାରା ଶଙ୍ଖା ଗଢିବା ପାଇଁ ମନେ ଭାବିଲା, ଶଙ୍ଖା ଗଢିବାର ପାଇଁ କି ସବୁ ଯୋଗାଡ଼
ବୁଢ଼ା ଶଙ୍ଖାରଟି ମତେ ନିଜ ମା ପରି ଏତେ ସ୍ନେହ କରେ। ହେ ଭଗବାନ, ମତେ ଟିକେ ଭଲ କରିଦିଅ ପ୍ରଭୁ, ମତେ ଟିକେ ଭଲ କରିଦିଅ। ହେଲେ ତା କପାଳ ହୋଇଲା ବାମ ପଡ଼ିଲା ଜରେ, ବିଛଣାରୁ ଉଠି ନ ପାରି ପଡ଼ିଲା ସେ ଜପରେ। ଦେଖୁ ଦେଖୁ ଜ୍ୱର ବଢ଼ିଲା ହେଲା ସେ କଇଁ କଇଁ, ଭାବିଲେ ସେ ଗ୍ରାମବାସୀଏ ବୁଢ଼ା ବଞ୍ଚିବ ନାହିଁ। ଚାହୁଁ ଚାହୁଁ ରଜ ପରବ ଦିନ ପାଖ ହୋଇଲା, ବହୁ କଷ୍ଟେ ବୁଢ଼ା ଉତ୍ତୀର୍ଣ୍ଣ ଶଙ୍ଖା ଶାଳ ଧରିଲା। ରଜ ଦିନକର ଆଗରୁ ଶଙ୍ଖା ତିଆରି କଲା, ଖୁସି ହୋଇ ବୁଢ଼ାର ମନ ଆନନ୍ଦରେ ନାଚିଲା। କାଲି ସକାଳୁ ଯାଇ ମୋ ମାକୁ ତା ମନ ପସନ୍ଦର ଆସମନ୍ତର ଶଙ୍ଖା ତିଆରି କରି ତା ପାଖକୁ ନେଇଦେବି। ସକାଳ ପାହିଲେ ଯିବି ମୁଁ ମା ପାଖକୁ ଧାଇଁ, ଶଙ୍ଖା ପିନ୍ଧାଇ ତାର ଆଶା ପୂର୍ଣ୍ଣ କରିବି ମୁହିଁ। ଏହା ଭାବି ଭାବି ରାତିଟା ସାତ ରାତି ହୋଇଲା, ଏପଟ ସେପଟ ହୋଇ ସେ ଜରେ ଗଡ଼ୁଥିଲା। ରାତି ସାରା ନିଦ ଆଖିକୁ ତାର ଆସିଲା ନାହିଁ, ରାତି ପାଇଲେ ମୁଁ ପିନ୍ଧାଇ ଯିବି ମାକୁ ମୁହିଁ। ହେ ଭଗବାନ, ହେ ପ୍ରଭୁ ଦୀନବନ୍ଧୁ, କରୁଣା କର, ମତେ ଟିକେ ଭଲ କରିଦିଅ ପ୍ରଭୁ, ମତେ ଟିକେ ଭଲ କରିଦିଅ। ମତେ କିଛି ଦିନ ବଞ୍ଚେଇ ଦିଅ ପ୍ରଭୁ, ମତେ କିଛି ଦିନ ବଞ୍ଚେଇ ଦିଅ। ମୋ ମାକୁ କଥା ଦେଇଛି ଅସାଧ୍ୟ ହେଇଯିବିନି, ବାସ୍ ଆଉ କିଛି ଦିନ ବଞ୍ଚେଇ ଦିଅ ପ୍ରଭୁ, ଆଉ କିଛି ଦିନ ବଞ୍ଚେଇ ଦିଅ। ମୋ ମାକୁ ତା ମନ ପସନ୍ଦର ଶଙ୍ଖା ପିନ୍ଧେଇ ଦେଇ ଆସିଲା ପରେ ମୋର ମରଣ ହେବ ପ୍ରଭୁ, ମୋର ମରଣ ହେବ। हे ଭଗବାନ, ଆରେ ମୋ ଦେହ କଣ ଏମିତି ଲାଗୁଛି? ବୋଧ ହୁଏ ଭଗବାନ ମୋ ଡାକ ଶୁଣିଲେ। ହଁ, ଯାଏ କାଲି ସକାଳୁ ଯାଇ ମୋ ମାକୁ ତା ମନ ପସନ୍ଦର ଶଙ୍ଖା ପିନ୍ଧାଇ ନେଇ ଆସିବି। ଆରେ ଏଇ ତ ସକାଳ ହିଁ ଆସିଲାଣି, ଯାଏ କଣ ଦିଟା ସौर ଖାଇଦେଇ ମୋ ମା ଗାଁକୁ ବାହାରି ଯିବି। ଆରେ ଆଜି ତ ରଜ ସଂକ୍ରାନ୍ତି, ବୁଢ଼ା ଶଙ୍ଖାରଟି କହିଥିଲା ଆସିବ ବୋଲି, ସେ ନିଶ୍ଚୟ ଆସିବ। ଯେ ମୁଁ ତାକୁ କଣ କହି ବୁଝେଇବି, ମୁଁ କିଛି ବୁଝିପାରୁନାହିଁ। ଶଙ୍ଖା ନେବ, ଶଙ୍ଖା ଶଙ୍ଖା ନେବ, ଶଙ୍ଖା ଶଙ୍ଖା ନେବ, ଶଙ୍ଖା। ଅସକିଏ ଶଙ୍ଖା ନାଇବ ଡାକୁଛି ବୁଢ଼ା ଶଙ୍ଖାରି। ଅସକିଏ ଶଙ୍ଖା ନାଇବ ଡାକୁଛି ବୁଢ଼ା ଶଙ୍ଖାରି। କଉଳ ବୁଲିଆ ବିଛା
ଚାଲିଯିବି ସାନ୍ତାଣୀ, ଚାଲିଯିବି। ହେଲେ ଆଜି ଆସିଛି ଯେତେବେଳେ ମୋ ମାକୁ ନ ଦେଖିଲା ଯାଏ ମୁଁ ଏଠୁ ପାଦ ବି ଘୁଞ୍ଚିବିନି। ସେ ପରା ମୋ ମା, ଆଉ ମୁଁ ତା ପୁଅ। ପୁଅକୁ କଣ କେବେ ମା ଦେଖିପାରିବନି? ଏ କେମିତିକା କଥା କହୁଛ? ମୋ ଦେହ ବହୁତ ଖରାପ ସାନ୍ତାଣୀ, ବହୁତ ଖରାପ। ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ ସାନ୍ତାଣୀ, ବେଶୀ ଦିନ ବଞ୍ଚିବି ନାହିଁ। ଆରେ ଏଇ ତ ମତେ ସେପାରୀରୁ ଡାକରା ଆସିଲାଣି। ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ ସାନ୍ତାଣୀ, ବେଶୀ ଦିନ ବଞ୍ଚିବି ନାହିଁ। ତମେ ଦୟାକରି ମୋ ମାକୁ ଥରୁଟିଏ ମତେ ଦେଖା କରିଦିଅ। ମୁଁ ତାକୁ ତା ପସନ୍ଦର ଆସମାତାର ଶଙ୍ଖା ତିଆରି କରି ଆଣିଦେବି, ଆଉ ତାକୁ ଆଣିକି ତାକୁ ପିନ୍ଧାଇ ବି ଦେବି ଏବେ। ହେଲେ ଗୋଟିଏ କଥା ସାନ୍ତାଣୀ, ଆଜି ଯଦି ମୁଁ ମୋ ମାକୁ ନ ଦେଖେ, ସତ୍ୟ କହୁଛି ସାନ୍ତାଣୀ, ମୁଁ ଏଠୁ ପାଦ ବି ଘୁଞ୍ଚିବିନି, ଆଉ ଏଇଠି ମଥା ପିଟି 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 ମରିଯିବି। ଏଇଟା ମୋର ଶେଷ କଥା। ବୁଢ଼ା କଥା ଶୁଣି ଆଦେଶିଲେ ଶାଶୁ ଦାସୀଙ୍କୁ ତାଙ୍କର ପୁଣି। ଯାଅ ଯାଅ ବେଗେ ଆସଲ ରେଖାକୁ ବୋହୂକୁ ସଙ୍ଗତେ ଘେନି। ଆଲୋ ଦାସୀ ବୋହୂକୁ ସଙ୍ଗତେ ଘେନି। ଚାଲିଗଲା ଦାସୀ ମଥା ପୋତି ପୋତି ବୋହୂକୁ ଆଣିବା ପାଇଁ। ହାତ ଧରି ଧରି ଆସିଲା ସେ ପୁଣି ବୋହୂକୁ ସଙ୍ଗରେ ନେଇ। ହାତ ଧରି ବୋହୂକୁ ସଙ୍ଗରେ ନେଇ। ଆଗ ପରି ଆଉ ନଥିଲା ଘୁଙ୍ଗୁର, ପାଦରେ ଅଳକା ଧାର। ହସ ହସ ମୁହଁ ନଥିଲା ତାହାର, ନଥିଲା କଜଳ ଗାର। ନାହିଁ ଆଉ ନାଲି ଦକ୍ଷିଣୀ ପାଟ ଯେ, ନାହିଁ ତ କୁମ୍ଭ ନାର। ଲଙ୍ଗଳା ଗଡ଼କୁ ଧଳା ଲୁଗା ଦେଖି ମଥା ଘୂରିଲା ବୁଢ଼ାର। ଆଖି ବୁଝି ଚାହିଁ ଦେଖିଲା ବେଳକୁ ଦିଶିଲା ଫୁଙ୍ଗୁଳା ହାତ। ଏତା ଦୃଶ୍ୟ ଦେଖି ରଡ଼ି ଛାଡ଼ି ବୁଢ଼ା ପିଟିଲା ହାତେ